ଜୟ ଜଗନ୍ନାଥ ସାଙ୍ଗମାନେ। ସତରେ କି ବିଚିତ୍ର ସମାଜରେ ଆମେ ବାସ କରୁଛେ, ଯେଉଁଠି ଜିଅନ୍ତା ମୂଷାକୁ ଆମେ ଗୋଡ଼େଇ ଗୋଡ଼େଇ ମାରୁଛେ ଏବଂ ମୂଷା ଗଣେଶଙ୍କ ବାହନ ବୋଲି ତାଙ୍କର ଗୋଟେ ମାନେ ମୂର୍ତ୍ତିକୁ ଆମେ ପୂଜା କରୁଛେ। ଯେଉଁଠି ଚଳନ୍ତି ବାପା ମାଆଙ୍କୁ ଆମେ ପଚାରୁନେ, କିନ୍ତୁ ବାହାରେ ଯାଇକି ପୂଜା କରୁଛେ। ଯେଉଁଠି କୁହନ୍ତି ଘର ଠାକୁର ଛାଡ଼ି ପର ଠାକୁର ପୂଜିବା। କେଉଁ ସମାଜରେ ଆମେ ବାସ କରୁଛେ, ଶିବଙ୍କ ବାହନ ଷଣ୍ଢ ବୋଲି ଆମେ ଷଣ୍ଢକୁ ଯାଇ ମନ୍ଦିରରେ ମୁଣ୍ଡିଆ ମାରୁଛେ, କିନ୍ତୁ ବାଡ଼ିରେ ଯଦି ଷଣ୍ଢ ପଶି ଯାଉଛି ତାକୁ ଗୋଡ଼େଇ ଗୋଡ଼େଇ ମାରୁଛେ। କ'ଣ ସାଙ୍ଗମାନେ, ଠିକ୍ କହିଲି? ଶିବଙ୍କ ବେକରେ ସର୍ପ ଝୁଲୁଛି ବୋଲି ନାଗ ସାପକୁ ଆମେ ଭଗବାନ ବୋଲି ଶିବ ମନ୍ଦିରରେ ପୂଜା କରୁଛେ, କିନ୍ତୁ ବାହାରେ ସାପକୁ ଦେଖିଲେ ଗୋଡ଼େଇ ଗୋଡ଼େଇ ମାରୁଛେ। ସତରେ କି ବିଚିତ୍ର ଦୁନିଆରେ ଆମେ ବାସ କରୁଛେ। ସେଥିମଧ୍ୟରେ ମୁଁ ମଧ୍ୟ ଜଣେ କି ସେ ପଥର ମୂର୍ତ୍ତି ଏବଂ ପଥର ଜିନିଷକୁ ପୂଜା କରୁଥିବା ବେଳେ ଜିଅନ୍ତା ମୂଷା, ଜିଅନ୍ତା ସାପ ଆଉ ଜିଅନ୍ତା ଷଣ୍ଢକୁ ମାରୁଛି। ସତରେ କେତେ ବଡ଼ ଭୁଲ କରୁଛି, କେତେ ବଡ଼ ଭୁଲ କରୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ନିଶ୍ଚୟ ଆପଣ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣ ସତରେ ମୂଷାକୁ ଗଣେଶଙ୍କ ବାହନ ବୋଲି ଭାବୁଛନ୍ତି, ସାପ ଏବଂ ଷଣ୍ଢଙ୍କୁ ଶିବଙ୍କ ବାହନ ବୋଲି ଭାବୁଛନ୍ତି, ପିତାମାତାଙ୍କୁ ଚଳନ୍ତି ଭଗବାନ ବୋଲି ଭାବୁଛନ୍ତି, ସେମାନଙ୍କ ସେବା କରନ୍ତୁ। ମୂଷା, ସାପ, ଷଣ୍ଢଙ୍କୁ ଆପଣ କ'ଣ ଭାବୁଛନ୍ତି କମେଣ୍ଟ କରିବେ ଆଉ। ଜୟ ଜଗନ୍ନାଥ।